ନମସ୍କାର ଦର୍ଶକ ବନ୍ଧୁ, ମୁଁ ହେଉଛି ସୂର୍ଯ୍ୟ। ମୋ ଚ୍ୟାନେଲ୍ ନାମ ହେଉଛି ଶ୍ରୀ ବ୍ରହ୍ମବିଦ୍ୟା। ଏହି ଚ୍ୟାନେଲ୍ରେ କେବଳ ବ୍ରହ୍ମବିଦ୍ୟାକୁ ନେଇ ସମ୍ପୂର୍ଣ୍ଣ ଭାବରେ ବର୍ଣ୍ଣନା କରିବାକୁ ଯାଉଛି। ଯେଉଁମାନେ ଏହି ବ୍ରହ୍ମବିଦ୍ୟା ଏପିସୋଡ଼କୁ ଦେଖୁଛନ୍ତି, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ, କୌଣସି ପ୍ରକାର ସ୍କିପ୍ କରିବେ ନାହିଁ। ଯଦି ସ୍କିପ୍ କରିବେ ତାହେଲେ କିଛି ବୁଝିପାରିବେ ନାହିଁ। ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଆପଣମାନେ ସମସ୍ତେ ଶ୍ରଦ୍ଧା ସହିତ, ଆନନ୍ଦ ସହିତ ଏହି ବ୍ରହ୍ମବିଦ୍ୟା ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଆପଣଙ୍କ ଇଚ୍ଛା ଅନୁସାରେ ମତବାଦ ମଧ୍ୟ ପ୍ରକାଶ କରନ୍ତୁ। ଏହି ବ୍ରହ୍ମବିଦ୍ୟା ମୁଁ ମୋ ଗୁରୁଙ୍କ ଠାରୁ, ପରମ୍ପରା ଗୁରୁଙ୍କ ଠାରୁ ଏହି ବିଦ୍ୟା ପ୍ରାପ୍ତ କରିଛି। ଏହି ବ୍ରହ୍ମବିଦ୍ୟାକୁ ଜଗତର କଲ୍ୟାଣ ନିମନ୍ତେ ପ୍ରକାଶ କରିବାକୁ ଯାଉଛି। ଆପଣମାନଙ୍କୁ ଯଦି ପସନ୍ଦ ହେଉଛି, ତାହେଲେ ନିଶ୍ଚିତ ରୂପେ ମୋତେ ସହାୟତା କରନ୍ତୁ। ବର୍ତ୍ତମାନ ଆରମ୍ଭ କରିବାକୁ ଯାଉଛି। ଶ୍ରୁତି ଏକ ଚିଜ୍ ନୁହେଁ ଭୁଲିବାର, ଭୁଲି ଯାଆନ୍ତି ଯଦି ପାଆନ୍ତି ନିସ୍ତାର। ସୁନ୍ଦର ପିଣ୍ଡରେ ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ। ଲୋକ ଯେପରି ସହଜରେ ଜାଣିବେ ପରମ ବ୍ରହ୍ମରେ, ସେହିପରି ଗଦ୍ୟ ବାକ୍ୟ ମତେ କହୁଛି ଶୁଣ ସର୍ବହିତେ। ଏହିପରି ଗୁରୁ ଶିଷ୍ୟଙ୍କର ବିଚାର ଶୁଣ ସୁଜ୍ଞାନର। ତହୁ ଯେ ଗୁରୁ ବ୍ରହ୍ମଜ୍ଞାନ ଆରମ୍ଭି ଶିଷ୍ୟ ସମ୍ବିଧାନ କହିଲେ ବୁଝାଇ କଥାରେ, ଲୋକଙ୍କ ହିତ କାମନାରେ ପୂର୍ବ ସାଧନା ଅନୁସାରେ ପଥୁକି ହେବ ଏ ପଥରେ। ଇତି ଶ୍ରୀ ବ୍ରହ୍ମବିଦ୍ୟାୟಂ ଗୁରୁ ବଂଶାବଳୀ କଥନେ ଗୁରୁ ଶିଷ୍ୟ ସମ୍ବାଦେ ଗୁରୁ ବଂଶାବଳୀ ସମ୍ପୂର୍ଣ୍ଣ। ଅଥ ପରମ ବ୍ରହ୍ମଙ୍କୁ ଶାନ୍ତି ପ୍ରାର୍ଥନା କରିବା। କିପରି ଭାବରେ ପ୍ରାର୍ଥନା କରିବା, ଶୁଣନ୍ତୁ ଏବଂ ନୋଟ୍ କରନ୍ତୁ। ହେ ଭଗବାନ, ମୋର ମନ ଓ ବଚନ ଏକ ହଉ, ବାଣୀ ଆଉ ଚିନ୍ତା ଏକ ହଉ, ଶୁଦ୍ଧ ଚିନ୍ତା ଓ ଶୁଦ୍ଧ ବଚନ ହେଉ। ଆପଣଙ୍କର ଯୋଗ ମାୟା ପର୍ଦ୍ଦା ମୋ ଆଗରୁ ଅନ୍ତର ହେଇଯାଉ। ହେ ମନ ବଚନ, ତୁମ୍ଭେ ଦୁହେଁ ଏକ ହୁଅ। ମୁଁ ମୋର ଗୁରୁଙ୍କ ଠାରେ ପ୍ରାପ୍ତ ହୋଇଥିବା ଜ୍ଞାନ ମୋର ସର୍ବଦା ମନେ ରହୁ। ବିନା ବ୍ୟର୍ଥରେ ତୁମେ ଦୁହେଁ ସର୍ବଦା ବ୍ରହ୍ମଜ୍ଞାନ, ସର୍ବଦା ବ୍ରହ୍ମଜ୍ଞାନ ଚିନ୍ତନରେ ମୋତେ ଲଗାଅ। ମୋତେ ବ୍ରହ୍ମବିଦ୍ୟା ଶିକ୍ଷା ଦେବା ଆଚାର୍ଯ୍ୟଙ୍କୁ ସର୍ବଦା ରକ୍ଷା କର। ଛଳନାହୀନ ସତ୍ୟ ବଚନ ସର୍ବଦା ମୁଖରୁ ବାହାରୁ। ମୋତେ ଆଉ ମୋର ଆଚାର୍ଯ୍ୟଙ୍କୁ ତତ୍ ସହଯୋଗ ଓ ସମସ୍ତ ଜୀବରାଶିଙ୍କୁ ତ୍ରିତାପରୁ ରକ୍ଷା କର। ସର୍ବଲୋକାତୀତ, ସମସ୍ତ ବୃତ୍ତି ରହିତ, ଅନନ୍ତ ଅରୂପ, ଅବାକ୍ ମାନସ ଗୋଚର, ସତ୍ୟ ଜ୍ଞାନାନନ୍ଦ ନିତ୍ୟ ନିର୍ମଳ ସ୍ୱରୂପ ହେଲା ପରମ ବ୍ରହ୍ମଙ୍କୁ ଅନୁଭବ ରୂପରେ ଜାଣିବାକୁ ଏହି ବ୍ରହ୍ମବିଦ୍ୟା ହେଉଛି ପ୍ରଧାନ। ସମସ୍ତ ବେଦ, ବେଦାନ୍ତ, ଉପନିଷଦର ସାରାର୍ଥ ଅନୁଭବ ଏବଂ ବିଚାରଣା ମାର୍ଗରେ ପୂର୍ବପକ୍ଷ ସିଦ୍ଧାନ୍ତ ଦ୍ୱାରା ମହର୍ଷିଗଣ ଶ୍ରବଣ, ମନନ, ନିଧିଧ୍ୟାସନ ଦ୍ୱାରା ଅପରପକ୍ଷ ସାକ୍ଷାତକାର ସ୍ୱରୂପରୁ ଯେ ଜ୍ଞାନ ଲାଭ କରି ମୁକ୍ତି ପ୍ରାପ୍ତ ହୋଇ, ତାହାର ନାମ ବ୍ରହ୍ମବିଦ୍ୟା। ଏଥିରେ ସ୍ୱତନ୍ତ୍ର ବାକ୍ୟ କଳ୍ପିତ କିଛି ନାହିଁ। ଅର୍ଥ, ଅନ୍ୟାନ୍ୟ ବିଦ୍ୟା ଶିକ୍ଷା କରୁଥିଲେ ସୁଦ୍ଧା ସେଇଗୁଡ଼ିକ ଏହି ଭୌତିକ ଶରୀର ନାଶ ହେବା ପୂର୍ବରୁ ସମସ୍ତ ନଷ୍ଟ ହୋଇଯାଏ। କିନ୍ତୁ ବ୍ରହ୍ମ ବିଦ୍ୟା ଶିକ୍ଷାରେ ସ୍ଥାୟୀ ପରମ ବ୍ରହ୍ମ ଜ୍ଞାନ ଲାଭ ହୋଇ ସେହି ପରମ ବ୍ରହ୍ମରେ ଲୀନ ହୋଇ ଅନନ୍ତ କାଳ ପର୍ଯ୍ୟନ୍ତ ସର୍ବକାଳ ସର୍ବାବସ୍ଥାରେ ବିରାଜିତ ହୋଇଥାଏ। ସେହିପରି ଦୁରୂହ ବିଦ୍ୟା ସର୍ବସାଧାରଣଙ୍କ ପକ୍ଷରେ ଅନୁଭବ ସିଦ୍ଧ ଲାଭ କରିବା ଅତୀବ ଦୁର୍ଲଭ। ଏ ସମ୍ବନ୍ଧେ ଏହି ବ୍ରହ୍ମ ବିଦ୍ୟା ରେ ବିଶଦ ଭାବରେ ବର୍ଣ୍ଣନା କରାଯିବ। ଯେକୌଣସି ବିଦ୍ୟା ଗୁରୁ ନଥାଇ ଶିକ୍ଷା କରିବାକୁ ହୁଏ ନାହିଁ। ଏଣୁ ସର୍ବପ୍ରଥମେ ସଦ୍ଗୁରୁଙ୍କୁ ଚିହ୍ନିବାକୁ ହେବ। ଗୁରୁ ଓ ସଦ୍ଗୁରୁଙ୍କର ଭେଦ କ'ଣ? ସଦ୍ଗୁରୁ ବ୍ରହ୍ମଠାରୁ ସଦ୍ଗୁରୁ ଠାରୁ ବ୍ରହ୍ମବିଦ୍ୟା ଶିଖିବାକୁ ହେବ। ଗୁରୁ ଏବଂ ସଦ୍ଗୁରୁଙ୍କର ଲକ୍ଷଣ କ'ଣ? ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ସପ୍ତସାଗର ପର୍ଯ୍ୟନ୍ତಂ ତୀର୍ଥସ୍ଥାନାଦିକಂ ଫଳಂ, ଗୁରୁରଘ୍ୟୁं ଜଳବିନ୍ଦୁं ସହସ୍ରସେनं ଦୁର୍ଲଭम्। ଅଜ୍ଞାନତିମିରନ୍ଧସ୍ୟ ଜ୍ଞାନଞ୍ଜନଶଲାକେ ଚକ୍ଷୁରୁନ୍ମିଳିतं येନ ତସ୍ମୈ ଶ୍ରୀ ଗୁରୁବେ ନମଃ। ଗୁରୁ ଅର୍ଥାତ୍ ଗୁଣରୁ ଆଉ ରୂପରୁ ଅତୀତ, ଗୁଣାତୀତ, ରୂପାତୀତ ମହାତ୍ମାଙ୍କୁ ଗୁରୁ ବୋଲି ନିଶ୍ଚୟ କରିବାକୁ ହୁଏ। ଅର୍ଥ ଅଜ୍ଞାନ ଅନ୍ଧକାର ଦୂର କରିବା ଗୁରୁଙ୍କୁ ପ୍ରକୃତି ଜ୍ଞାନର ଆଲୋକ ଦିଅନ୍ତି, ସେ ହିଁ ଗୁରୁ। ଶିଷ୍ୟର ଧନ ସମ୍ପତ୍ତି ହରଣ କରି ଗୁରୁ ଜଗତରେ ବହୁତ ଅଛନ୍ତି। ଅର୍ଥାତ୍ ଶିଷ୍ୟର ଧନ ସମ୍ପତ୍ତି ହରଣ କରିବା ଗୁରୁ ଜଗତରେ ବହୁତ ଅଛନ୍ତି, କିନ୍ତୁ ଶିଷ୍ୟର ହୃଦୟତାପ ଅର୍ଥାତ୍ ମନର ଦୁର୍ବୃତ୍ତି ଗୁଡ଼ିକୁ ହରଣ କରି ସଦ୍ଜ୍ଞାନ ଦେବା ଗୁରୁ ବିରଳ, ପୁଣି ଅତ୍ୟଳ୍ପ। ସେହିପରି ହୃଦୟତାପ ଅପହରଣ କରିବା ଗୁରୁ ମିଳିବା ବହୁତ ଦୁର୍ଲଭ କଥା। ମିଳିଲେ ସୁଦ୍ଧା ସେମାନଙ୍କୁ ଚିହ୍ନିବା ବ୍ୟକ୍ତି ବହୁ କମ୍ ବା ଅତ୍ୟଳ୍ପ। ଚିହ୍ନିଲେ ସୁଦ୍ଧା ଲାଭ କରିବା ବ୍ୟକ୍ତି ବିରଳ ଅଛନ୍ତି, ଅଥବା ଜ୍ଞାନ ପାଇଲେ ହିଁ ମନନ ବା ବିଚାର ଅନୁଭବ କରି ଲାଭ କରି ଜ୍ଞାନ ପ୍ରାପ୍ତି ବିରଳ କତିକର ବ୍ୟକ୍ତି ଥାଇପାରନ୍ତି। କେବଳ ଧନ ଥିବା ବ୍ୟକ୍ତି, ବଳବାନ ଦାନ ଦେବା ବ୍ୟକ୍ତି ହେବା ମାତ୍ରେ ଗୁରୁ ହୋଇନପାରନ୍ତି। ପୁଣି ବେଦାନ୍ତ ଜ୍ଞାନୀ ନୁହନ୍ତି। ଜ୍ଞାନ ଅନୁଭବ କରୁଥିବା ପୁଣି ଜ୍ଞାନୀ ମାର୍ଗ ଦେଖାଇବା ପିଲା ହେଉ